ଦୀର୍ଘ ଦିନ ବ୍ୟବଧାନ ପରେ ତାପସ ସରଘରିଆଙ୍କର ନିର୍ଦ୍ଦେଶନାରେ ନିର୍ମାଣ ହେବାକୁ ଯାଉଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ପ୍ରେମମ୍। ଏକ ରୋମାଣ୍ଟିକ୍ ଓ ଆକ୍ସନ୍ କାହାଣୀକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ ହେଉଥିବା ବେଳେ ଏଥିରେ ନାୟକ ଓ ନାୟିକା ସାଜିଛନ୍ତି ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଓ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ପ୍ରକୃତି ମିଶ୍ର। ସେହିପରି ବାବୁସାନ ଏଥିରେ ଏକ ନୂଆ ଗେଟଅପ୍ରେ ଦେଖିବାକୁ ପାଉଥିବା ବେଳେ ସେହିପରି ସୁନ୍ଦରୀ ପ୍ରକୃତି ମିଶ୍ର ମଧ୍ୟ ଦୀର୍ଘ ଦିନ ପରେ ଓଡ଼ିଆ ଫିଲ୍ମ ଜରିଆରେ ଦର୍ଶକଙ୍କ ନିକଟତର ହେବାକୁ ଯାଉଛନ୍ତି। ସେହିପରି ଏହି ଫିଲ୍ମ ବିଷୟରେ କହିବାକୁ ଗଲେ ନିର୍ଦ୍ଦେଶକ ତାପସ କହିଛନ୍ତି, ଯୁବବର୍ଗଙ୍କୁ ଆଖିରେ ରଖି ଏହିଭଳି ଫିଲ୍ମର ନିର୍ମାଣ ଚାଲୁଅଛି। ତେବେ ଦେଖାଯାଉ ବାବୁସାନ ଓ ପ୍ରକୃତି ମିଶ୍ର ଯୋଡ଼ିକୁ ଆପଣମାନେ କେତେ ପସନ୍ଦ କରୁଛନ୍ତି। ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣ ଯଦି ଏହିଭଳି ଅଲିଉଡ଼ ଦୁନିଆର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।